ଆଜି ଚଜି ଗୀତିକାର କେତେକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ପ୍ରଥମ ପ୍ରଶ୍ନ। ଚର୍ଯ୍ୟା ଗୀତିକାଗୁଡ଼ିକୁ ବୌଦ୍ଧ ଗାନ ଓ ଦୋହା ଭାବରେ କିଏ ନାମକରଣ କରିଥିଲେ? ଉତ୍ତର ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟା ଗୀତିକାରର ସମ୍ପାଦନା କିଏ କରିଛନ୍ତି? କରୁଣାକର କର। ଲୁଇପାଙ୍କୁ କିଏ ଲୁଇ ଦାସ ଭାବରେ ବନ୍ଦନା କରିଛନ୍ତି? ଉତ୍ତର ଅଚ୍ୟୁତାନନ୍ଦ। ବୌଦ୍ଧ ଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? ହରପ୍ରସାଦ ଶାସ୍ତ୍ରୀ 1906-1907 ମସିହାରେ। ବୌଦ୍ଧ ଚର୍ଯ୍ୟା ଗୀତିକାକୁ ଚର୍ଯ୍ୟାପଦ କହିବାର କାରଣ କ'ଣ? ଆର ଉତ୍ତର ହେଉଛି ବଙ୍ଗୀୟ ବୈଷ୍ଣବ କବିତାର ପ୍ରଭାବ। ଚର୍ଯ୍ୟା ଗୀତିକାର ରଚନା କେଉଁ ସମୟର? 7ମ ଶତାବ୍ଦୀରୁ 1200 ଶତାବ୍ଦୀ ମଧ୍ୟରେ ଏହାର ରଚନା ହୋଇଥିଲା ବୋଲି ବିଶ୍ୱାସ ବା ଆଲୋଚନାକମାନେ ମତ ଦିଅନ୍ତି। ଚର୍ଯ୍ୟା ଗୀତିଗୁଡ଼ିକ କେଉଁ ମସିହାରେ ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରକାଶିତ ହେଲା? 1916 ମସିହାରେ। ଚର୍ଯ୍ୟା ଗୀତିଗୁଡ଼ିକ ମୂଳ ପୋଥି ନାମ କ'ଣ ଥିଲା? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଚର୍ଯ୍ୟା ଗୀତି କୌଶବୃତ୍ତି ଗ୍ରନ୍ଥର ରଚୟିତା କିଏ? ମୁନିଦତ୍ତ। ଜଳନ୍ଧରୀ ପାଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଇନ୍ଦ୍ରଭୁତି। ସିଦ୍ଧ ସହରପା ଅନ୍ୟ କେଉଁ ନାମରେ ପରିଚିତ? ରାହୁଳ ସୂଚି। ଲୁଇପାଙ୍କ ଗୁରୁଙ୍କ ନାମ କ'ଣ ଥିଲା? ସବରିପା। ଏ ହେଉଛି ଆଜିର କେତେକ ଚର୍ଯ୍ୟା ଗୀତକୁ ନେଇକି ପ୍ରଶ୍ନ ଉତ୍ତର। ପୁଣି ଆଉ ଗୋଟେ ଭିଡ଼ିଓରେ ଅନ୍ୟ କେଉଁ ପ୍ରସଙ୍ଗ ହେଉ ବା ଅନ୍ୟ ଏଇ ଚର୍ଯ୍ୟା ଗୀତିକାକୁ ନେଇ ପୁଣି କେତେକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରହୁଛି, ଧନ୍ୟବାଦ।